को भाई माने हबे ନାଇଁ ମୋ ମଉସା ପୁରା ଭେଜା ଅଛି ମଉସା ଚିକେନ ଟିକେ ଆଣି ମଉସା ରାଟେ ହଉଛି ଆଇ ଲଭ୍ ୟୁ बहुत सासिना सेपटे फिदा आइले किंतु एपटे मोबाइल भाई माने फिदा आइ जाते डाकुत एपटू एपटे पूरा मझे रहिबा ना को मोर भाई माने मझे रहिबा तो मोबाइल हबो तो एठी हबो तो देखिबा मोबाइल भाई माने टपी जिबा हम टिके एपटे मोबाइल भाई माने नाकी अच्छा मैडम जो लालपान बीबी कहले हमें जो चिड़िया टिका हबु ना तमे हबो ମୁଁ ହେବି नेबे मु हमें ताल चिड़िया टिका हबु ତମେ ହବ ଆମେ ହବୁ ହଁ अरे हमें हबु जे किंतु ये तो खाइला आपण माने तमे कोन कहउछो काई मो आडू केई के ढळु नाहाती एटा मिली झिली सब द पारे छाड़ी तो पळे जी छाड़ी गला मते लो मिल छाड़ी गला मते लो पटेली गोरी तते झिली छाड़ी गला मते लो मिल छाड़ी गला मते पटेली गोरी तते लो पटेली गोरी तते पुलिस न देखा पुलिस न देखा सारी दिनुनी मोटो काल गोरी सारी दिनुनी मोटो का भलरे नो आसी तुझे वो साथी रे ମୁଁ ନଗଲେ ତମେ କଣ କରିବ କଣ କରିପାରିବ କୁହ कौन मैडम कौन कहले कौन कह कौन मो साथ आसुना इच्छा होना राजी होना कौन मोबाइल भाई मान आड़ ढली गले कि ହଁ देखा मुझे अन्य आड़ को जीवा ଯାଅ सारू टे मन पकेगा କୋଉ ସାଥୁ देखा झिली छाड़ी गला मते मिली छाड़ी गला पटेली भला तते पटेली भला झिली छाड़ी गला मते मिली छाड़ी गला पटेली भला तते पटेली भला भलरे जदि न आसिबो तुही भलरे जदि न आसिबो तुही तल भागी गोरी हाँ झिली छाड़ी गला मते मिली छाड़ी गला मते पटेली गोरी तते पटेली गोरी तते झिली छाड़ी गला मते मिली छाड़ी गला मते पटेली गोरी तते पटेली गोरी तते ମଉସା ତମେ କଣ କରିବ ତମ ସାଙ୍ଗରେ ନଗଲେ ତମ ଦୁଆରେ ବୋତଲ ଭାଙ୍ଗିବ ନା ଏ ଜମାନ ମଉସା କଣ କରିବେ ମୁଁ ଏଇଠି କହିବି ମଉସା କଣ କରିବେ ବୋତଲ ଭାଙ୍ଗିବି ତୋ ଦୁଆରେ ବୋତଲ ଭାଙ୍ଗିବି କରି ଭଲରେ ଯଦି ତୁ ନ ଆସିବୁ ରେ ବୋତଲ ଭାଙ୍ଗିବି କରି ତୋ ଦୁଆରେ ଛାଡ଼ି ଗଲା ମତେ ନ ଛାଡ଼ି ଗଲା ପଟେଲି କରି ଫାଇନାଲି କୁହ ତମ ସହିତ ନଗଲେ କଣ କରିପାରିବ ତମେ କୁହ ମଉସା ପାଖକୁ ମ୍ୟାଡମ ନ ଆସନ୍ତୁ କଣ ଅସୁବିଧା ଅଛି ମଉସା ଝିଅମାନେ ଏମିତି କଣ କି କଣ ହଁ ତମେ ଏମିତି କଣ କି ଆମେ କାହିଁ ତମ ସହିତ ଆସୁ କଣ ଝିଅମାନେ କଣ ଜାଣିନ ତମେ ନା, ନା। ଜାଣିନ କଣ? ଆରେ ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ହଁ। ଯେତିକି ସୁନ୍ଦର ଜିନିଷ ଅଛି ହଁ। ବୁଝିପାରିଲ ହଁ। ଆରେ ଈଶ୍ୱର ସୃଷ୍ଟିରେ ପୃଥିବୀ ପୃଷ୍ଠରେ ଯେତିକି ସୁନ୍ଦର ଜିନିଷ ଅଛି ହଁ। ତାରି ଭିତରୁ ଆଖି ବୁଜି କରି ଝିଅଙ୍କୁ ରଖନ୍ତୁ ବାଛି ଏ ନା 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 କଣ ନା? ଆରେ କ୍ରିମି ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର କ୍ରିମି ପାଉଡର ଟିକିଲି ଅତର କରୁଛି ତୁମକୁ ସୁନ୍ଦର ଏତିକ ଯଦି ବଜାରରେ ନ ମିଳନ୍ତା ଦେଖେଇ ହୁଅନ୍ତ ହୁନ୍ଦର ହଁ ଆରେ ସୁନ୍ଦରୀ ଝିଅଟେ ଦେଖିଦେଲେ ଆଜ୍ଞା ଇଏ ପୁଅଙ୍କର ଫିକା ପଡିଯାଏ ପାଠ ଏ ସୁନ୍ଦରୀ ଝିଅଟେ ଦେଖିଦେଲେ ଆଜ୍ଞା ଏ ପୁଅଙ୍କର ଫିକା ପଡିଯାଏ ପାଠ ଆରେ ଇଜ୍ଜତ ମହତ ପଦରେ ପକେଇ ସେମାନେ ବସେଇ ଦିଅନ୍ତି ହାଟ ନସୁର ଫସୁର ବୋରିରେ ନଜର ସେ ବାର ହାତେ ପାଣି ପିଏ ଆଉ। ରାତିରେ ସିଏ ଏଓଳି ସେଓଳି ଦିନରେ ଅରୁଆ ଖାଏ ଆରେ ସେଇ ଦିନରେ ଅରୁଆ ଖାଇଛୁ ବୋଧେ ଏମିତି ଆମେ ହେଇଛୁ ହେଲା?
ଉଷୁନା ଖାଉଛୁ, ଆମେ ଅରୁଆ ଖାଇକି ଯାଉଛୁ। ସେଇଥିପାଇଁ ତ କହୁଛି, ଆରେ ଟୋକାଙ୍କର ଆଖି କାଳ ବୈଶାଖୀ, ଏ ଝିଅଙ୍କ ଦେହରେ ନଜର। ଏପଟୁ ଟିକେ ଆସ, କଣ ସିଆଡେ ରହିବ ନା କଣ? ଆମେ ପଇସା ଦେହରେ ଦେଇକି ନଜର। ଆମେ ଯଦି ତମକୁ ଥରେ ଛୁଇଁଦେବୁ ନା, ଏ ପାଖ ଆସ କରୁଛି, ଆମେ ଯଦି ତମକୁ ଥରେ ଛୁଇଁଦେବୁ, ତୁ ହେଇଯିବ ପୁରା 7 ପ୍ରକାର ଜ୍ୱର। ପୁରା ଝିଅ ଜାତି ଗୋଡି ବିଛୁଆତି କାହାକୁ କହିବ ଭଲ? ପୁରା ଝିଅ ଜାତି ଗୋଡି ବିଛୁଆତି କାହାକୁ କହିବ ଭଲ? ଆରେ ଯାହାକୁ ଭାବିଲ ତୁଳସୀ ପତ୍ର କୁଣ୍ଡେଇ କୁଣ୍ଡେଇ ମଲ। କଣ କଲା ସେ? ମ୍ୟାଡାମ ଖରାପ ଭାବିଲେ କି? ଠିକ ଅଛି, ଆଉ ଖରାପ ଭାବେ ନାହିଁ, ମୁଁ କହିଦଉଛି। ଆରେ ଚାଲୁଛୁ ହଲି ହଲି କରି ଅଣ୍ଟା ତୋର ବଙ୍କା, ଚାଲୁଛୁ ହଲି ହଲି କରି ଅଣ୍ଟା ତୋର ବଙ୍କା। ସତରେ କରି କିଏ କହୁ ବା ନ କହୁ, ମୁଁ କହୁଛି ତୁ ମାଲ ସେଇ ଚୋଖା ହେଇତ ବୋଲି କହୁଛି। ଆରେ ଝିଅ ମଣିଷ 16 ବୟସରୁ ଯବାନୀ କାକୁଡି କଷି। ଏ ଝିଅ ମଣିଷ 16 ବୟସରୁ ଯବାନୀ କାକୁଡି କଷି। ଏ ଥରୁଟି ଯଦି ମଉସା ଆଖି ମାରିଦେବି ନା, ଏଠି ମୋର ଯେତେ ହ୍ୟାଣ୍ଡସମ୍ ମଉସା ମାନେ ବସିନାହାନ୍ତି, ସବୁ ପ୍ରେମରେ ଯିବେ ଫସି। ଆରେ ହାବେଳି ଦେଖିଛ, ରକେଟ ଦେଖିଛ, ଦେଖିନ କ୍ଷେପଣାସ୍ତ୍ର। ହାବେଳି ଦେଖିଛ, ରକେଟ ଦେଖିଛ, ଦେଖିନ କ୍ଷେପଣାସ୍ତ୍ର। ଆରେ ଆମେ ତମକୁ କଣ କଥା କହୁଛ? ଆମେ ଏମିତି ମାରିବୁ ପବନ, ଆଚ୍ଛା ଉଡିଯିବ ତୁମ ବସ୍ତ୍ର। ଆସନ୍ତୁ, ଏ ମଜାଦାର ଚୁଟକିଲି ସହିତ ନେଇଯିବ ଆମର ସମ୍ବଲପୁର